ନମସ୍କାର, ମୁଁ ଶୁକଦେବ ସାହୁ, ଘର ବଡ଼ପଦନା। ମୋର କବିତାର ଶୀର୍ଷକ ହେଲା କିଏ ମାନ୍ୟବର। କହନ୍ତୁ ହେ ଗୁରୁଦେବ, ସଂଶୟ ମୋହର, କିଏ ସେହି ମାନ୍ୟବର ସଂସାର ମଧ୍ୟର? କୋଟିଏ ଜନ ଯାହାକୁ କଲେ ନିର୍ବାଚିତ, ଗୋଚର ଗୋଦାଣ୍ଡି ନେଲେ ଗୋଖାଦ୍ୟ ସହିତ, କୋଟି କୋଟି ଅର୍ଥ ଯେଉଁ କରେ ଆତ୍ମସାତ, ମାନ୍ୟବର ବୋଲି ତାକୁ କହନ୍ତି ଜଗତ। ରୋଗ ମୁଖେ ପଡ଼ି ଜନେ ଈଶ୍ୱର ଭାବନ୍ତି, ଅର୍ଥ ଅଭାବ ରୁହନ୍ତି କାକୁତି ମିନତି। ଦାତବ୍ୟ ଔଷଧ ସବୁ ଗନ୍ତାଘରେ ଥାଇ, ରୋଗୀ ତାହା ପାଏ ନାହିଁ, ଖାତ ଦିଏ ଖାଇ। ସେଥିପାଇଁ ରୋଗୀଟିର ପ୍ରାଣ ଯାଇଥାଇ। ତାଙ୍କୁ ବି ମାନ୍ୟବର କହନ୍ତି ଜଗତେ, ଏଥିରେ ମଧ୍ୟ ସଂଶୟ ଲାଗେ ମୋର ଚିତେ। ଶାନ୍ତି ଶୃଙ୍ଖଳା ଅର୍ଥେ ନିଯୁକ୍ତି ଯାହାର, ନ୍ୟାୟ ଜାଣି କରେ ନାହିଁ ସଦ ବ୍ୟବହାର। ଅର୍ଥ କିମ୍ବା ନେତା ଦ୍ୱାରା କବଳିତ ହୋଇ, ନ୍ୟାୟ ନ ପାଇ ଲୋକ ଆତ୍ମା କାନ୍ଦୁଥାଇ। ତାଙ୍କୁ ବି ମାନ୍ୟବର କହନ୍ତି ଜଗତେ, ଏଥିରେ ମଧ୍ୟ ସଂଶୟ ଲାଗେ ମୋର ଚିତେ। ନ୍ୟାୟ ପାଇଁ ନ୍ୟାୟାଳୟ ଉଚିତ ଅଟଇ, ସାକ୍ଷୀ ଓ ପ୍ରମାଣ ଦେଖି ନ୍ୟାୟ ଦେଇଥାଇ। ଅର୍ଥ ନେଇ ଓକିଲ ଯେ କଳା ଧଳା କରେ, ଦୋଷ କରି ଆସାମୀ ଯେ ଖସି ଯାଇପାରେ, ତାଙ୍କୁ ବି ମାନ୍ୟବର କହନ୍ତି ଜଗତେ, ଧାଇଁ ମରିଯାଉ ନ୍ୟାୟ ପାଇବା ନିମନ୍ତେ। କହନ୍ତୁ ହେ ଗୁରୁଦେବ, କହନ୍ତୁ ଉଚିତେ, ନିଦ ମୋତେ ଆସେ ନାହିଁ ଭାବି ଏହା ଚିତେ। କହିଦେଲୁ ସନ୍ଧି କଥା, ଏହା ଅଟେ ସତ୍ୟ। ସଂସାରେ ଘଟୁଣ ଅଛି ଏ ଘଟଣା ନିତ୍ୟ। ତୀର୍ଥରୁ ଫେରିଲେ ତତେ କହିବି ବୁଝାଇ। ନା ପ୍ରଭୁ, ଏତେ ଦିନ ଧୈର୍ଯ୍ୟ ମୋର ନାହିଁ। ନା ପ୍ରଭୁ, ଏତେ ଦିନ ଧୈର୍ଯ୍ୟ ମୋର। ନମସ୍କାର।